ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମ ସିଂଘେଙ୍କୁ ସାକ୍ଷାତ କରିଛନ୍ତି ଆଦାନୀ ଗ୍ରୁପ୍ ମୁଖ୍ୟ ଗୌତମ ଆଦାନୀ। ସାକ୍ଷାତ ଆଲୋଚନାରେ ଶ୍ରୀଲଙ୍କାରେ ଆଦାନୀ ଗ୍ରୁପ୍ ପକ୍ଷରୁ ଚାଲିଥିବା ବିଭିନ୍ନ ପ୍ରକଳ୍ପ ସ୍ଥାନ ପାଇଛି, ଯାହା ମଧ୍ୟରେ ରହିଛି କଲମ୍ବୋ ପୋର୍ଟର ୱେଷ୍ଟ କଣ୍ଟେନର ଟର୍ମିନାଲର ବିକାଶ ଏବଂ 500 ମେଗାୱାଟର ୱିଣ୍ଡ ପ୍ରକଳ୍ପ। ଏହା ସହ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ପାଇଁ ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଛି ଆଦାନୀ ଗ୍ରୁପ୍। ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ବିକ୍ରମ ସିଂଘେ। 2021 ମସିହାରେ ଆଦାନୀ ପୋର୍ଟ ଆଣ୍ଡ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଲିମିଟେଡ୍ କଲମ୍ବର ୱେଷ୍ଟ କଣ୍ଟେନର ଟର୍ମିନାଲର ବିକାଶ ଓ ପରିଚାଳନା ପାଇଁ ଶ୍ରୀଲଙ୍କା ସରକାରଙ୍କ ନିକଟରୁ ଲେଟର ଅଫ୍ ଇଣ୍ଟେଣ୍ଟ ହାସଲ କରିଥିଲେ। ଏଥିପାଇଁ ଏପିଏସ୍ସି ଜେଟ୍ ଜନ୍ କିଲ୍ସ ହୋଲ୍ଡିଂ ପିଏଲ୍ସି ସହ ହାତ ମିଳାଇଛି। ଡବ୍ଲ୍ୟୁସିଟିର ବିକାଶ ସହ ଏହାର ପରିଚାଳନା ପାଇଁ 35 ବର୍ଷ ଲାଗି ପିପିପି ମୋଡ୍ରେ ଏହି କାମ ଆଦାନୀ ଗ୍ରୁପ୍କୁ ମିଳିଛି। ଏହା ଡବ୍ଲ୍ୟୁଟିସିର କଣ୍ଟେନର ହ୍ୟାଣ୍ଡଲିଂକୁ ଗତି ଦେବା ସହ ଜଳ ପରିବହନରେ ଶ୍ରୀଲଙ୍କାକୁ ବିଶ୍ୱର ଏକ ପ୍ରମୁଖ ସ୍ଥଳୀ ଭାବେ ପରିଗଣିତ କରିବ। ଇଣ୍ଡିଆନ୍ କଣ୍ଟେନର ପାଇଁ କଲମ୍ବୋ ପୋର୍ଟ ଜଳ ପରିବହନ ଲାଗି ସବୁଠୁ ପସନ୍ଦଯୋଗ୍ୟ ସ୍ଥାନ। ଗତବର୍ଷ ଅଗଷ୍ଟ ମାସରେ ଶ୍ରୀଲଙ୍କାର ପୁନେରେନ୍ରେ ଏକ ୱିଣ୍ଡ ପାୱାର ପ୍ରକଳ୍ପ ପାଇଁ ଅନୁମତି ମିଳିଛି। ପ୍ରାଥମିକ ଭାବେ ଆଦାନୀ ଗ୍ରୀନ୍ ଏନର୍ଜି ପକ୍ଷରୁ ମାନ୍ନାରରେ 286 ମେଗାୱାଟ କ୍ଷମତା ବିଶିଷ୍ଟ ୱିଣ୍ଡ ପାୱାର ପ୍ରକଳ୍ପ ଏବଂ ପୁନେରେ 234 ମେଗାୱାଟ ବିଶିଷ୍ଟ ପ୍ରକଳ୍ପ ରହିଛି। ଏଥିପାଇଁ ଆଦାନୀ ଗ୍ରୀନ୍ ଏନର୍ଜି $500 ମିଲିୟନ ନିବେଶ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।